ଗାଧେଇବା ନାଁରେ ମୁଁ ଆଜି ଦେଲି ବାପାଙ୍କୁ ଶକ୍ତ ଆଘାତ। ଜାଣିବା ପାଇଁ ଚାହୁଁଛନ୍ତି କି କେମିତି? ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଜି ହେଉଛି ବୁଧବାର। ଆଜି ହେଉଛି ବାପାଙ୍କର ଗାଧେଇବାର ବାର। ସେଥିପାଇଁ ପ୍ରଥମେ ବାପାଙ୍କର ଭିତରଟା ସଫା କରିବା ପାଇଁ ତାଙ୍କୁ ନେଇଗଲି ଲାଟ୍ରିନ୍। ଆଉ ଭିତର ସଫା ହେଇସାରିଲା ପରେ ଏବେ ପାଳି ହେଉଛି ବାହାର। ତାପରେ ମୁଁ ବାପାଙ୍କୁ କହିଲି, ଗାଧେଇବା ପୂର୍ବରୁ ଦୁଇଥର ଚାଲି ଦିଅନ୍ତୁ, ତାପରେ ଆମେ ଗାଧେଇବା ପାଇଁ ଯିବା। ଆଉ ବାପା ଆଜି ଗାଧେଇବେନି ବୋଲି ମନା କରୁଥିଲେ, କିନ୍ତୁ ମୁଁ ତାଙ୍କୁ ଜିଦ୍ଦି କରି ନେଇ ଆସିଲି। ଆଉ ସେ ଗୋଟେ ସର୍ତ୍ତରେ ରାଜି ହେଲେ କି ମୁଁ ଯଦି ଗାଧେଇବି, ଗରମ ପାଣିରେ। ଆଉ ମୁଁ ଯେତେବେଳେ ପ୍ରଥମ ପାଣିଟି ତାଙ୍କ ଉପରେ ଢାଳେ, ତାଙ୍କୁ ଲାଗିଲା ଶକ୍ତ ଆଘାତ, କାହିଁକି ନା ଗରମ ପାଣି ବଦଳରେ ମୁଁ ଥଣ୍ଡା ପାଣିରେ ଗାଧେଇ ଦେଲି। ଆଜି ଯେମିତି ଖରା ହେଇଥିଲା, ଗରମ ପାଣିରେ ଗାଧେଇଲେ ପେଟ ଗରମ ହବନି? ଆଚ୍ଛା ବାପା, ଆଜି ଏତେ ଦିନ ପରେ ସାରିଲା ପରେ ଆପଣଙ୍କୁ କେମିତି ଲାଗୁଛି? ଆରାମ ଲାଗୁଛି। ଆରାମ ଲାଗୁଛି ତ? ଏଥର ଡେଲି ଗାଧେଇବେ ନା? ହେଁ, ଡେଲି ଗାଧେଇବେ? ପେଟ ବି ଥଣ୍ଡା ଲାଗୁଛି। ପେଟ ବି ଥଣ୍ଡା ଲାଗୁଛି। ଏଠି ମତେ କହୁଛନ୍ତି, ସେଇପଟେ କୁହନ୍ତୁ, ସମସ୍ତେ ଦେଖିବେ ଯେ ଆପଣ ଡେଲି ଗାଧେଇବେ। ହଁ, ଡେଲି ଗାଧେଇବି। ଡେଲି ଗାଧେଇବେ ତ? ଆଜି ବୁଧବାର ଅଛି ତ, ଉଷୁନା ସହିତ ଦେଶୀ ଚିକେନ। ଦେଖିବା କେମିତି ଟେଷ୍ଟ ହେଇଛି। ହଁ, ଟେଷ୍ଟ।